ଚାଲନ୍ତୁ, ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ଚା। ସେ ଚାଟା ଏତେ ବଢ଼ିଆ ଲାଗିଥାଏ, ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ସେ ଚା ମୁଁ କେମିତି କରୁଛି, କ'ଣ କରୁଛି। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଚାଲନ୍ତୁ ଚା ବନେଇବା ଆଉ ଚା ପିଇବା। ପ୍ରଥମେ ମୁଁ ନେଇଯାଇଛି ଗୋଟେ ପୋଦିନା ପତ୍ର, ତାପରେ ଅଳ୍ପ ଟିକେ ନାକୁ ଅଦା ନେଇଯାଇଛି, ଆଉ ଗୋଟେ ତୁଳସୀ ପତ୍ର, ଆଉ ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ ଆଉ ଦୁଇଟା କଳା ମିର୍ଚି। ଏଇଥିରେ ମୁଁ ଚା କରିବି। ଦେଖନ୍ତୁ, ମୁଁ କ୍ଷୀର ବି ମୁଁ ମାପିକି ନେଇଯାଇଛି। ଏତିକି କ୍ଷୀରରେ ମୁଁ ଚା କରିବି। ଚାଲନ୍ତୁ, ଏଇଟା କିନ୍ତୁ ଜଣେ ଦୁଇ ଜଣ ପିଇବେ ଚା। ଆପଣମାନେ ଚାହିଁଲେ ବି ଅଧିକ ବି ଏଇଥିର କ୍ୱାଣ୍ଟିଟି ଅଧିକ କମ୍ ବେଶୀ କରିପାରିବେ। ଏମିତି ପ୍ରଥମେ ଗୋଟେ ଡେକ୍ଚି ବସେଇ ନେଇଛି ସେ ଷ୍ଟିଲ୍ ଜାଗାଟା। ତାପରେ ଆମର ଯେଉଁ କ୍ଷୀର ଯେଉଁ ମୁଁ ରଖିଥିଲି ନା, ତ ସେ କ୍ଷୀରଟା ଏଇଥିରେ ପକାଇ ନେବା। ତାପରେ ଅଳ୍ପ ଟିକେ ନାକୁ ଆମେ ଯେଉଁ ଚା ପତି ବି ୟୁଜ୍ କରୁଛେ, ସେଇ ଚା ପତିଟା ଅଳ୍ପ ଟିକେ ନାକୁ ପକାଇଦେବା। ଅଳ୍ପ ଟିକେ ନାକୁ ଚିନି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ମିଠା ଅଧିକ ଖାଉଥିବେ ତ ମିଠା ଅଧିକ ପକାନ୍ତୁ, ନହେଲେ କମ୍ ଖାଉଥିଲେ କମ୍ ବି ପକାଇ ପାରିବେ। ମୁଁ ଚିନି ମୁଁ ପକାଇ ନେଇଛି। ତା ଦେହରେ ଅଦା, ତାପରେ ପୁଦିନା, ତାପରେ ଆମର ସବୁ ଗୋଟା ମସଲା ସବୁ ରଖିଥିଲି ନା, ତ ସେ ସବୁ ମୁଁ ପକାଇ ନେଇଛି। ତାପରେ ୟାକୁ ଗୋଟେ 10ରୁ 15 ମିନିଟ୍ ୟାକୁ ଭଲସେ ସ୍ଲୋ ମିଡ଼ିୟମରେ ୟାକୁ ଫୁଟେଇବା ଚାଟା। କାରଣ ଯେତିକି ଫୁଟିବ ନା, ସେତିକି ଟେଷ୍ଟ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଚାଟା ମାନେ ଫୁଟି ଆସିଲାଣି, ଦେଖିଲେ ନା? ୟାକୁ ଗୋଟେ 5 ମିନିଟ୍ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଚାଟା ପୁରା ମାନେ ଫୁଟିକି ମାନେ ପୁରା ପାଖରେ ହେଇଗଲାଣି, ଦେଖିଲେ ନା? ପୁରା ଗାଢ଼ା ବି ହେଇଗଲାଣି। ଏ ଚାଟା କିନ୍ତୁ ଯିଏ ପିଇଛି, ସେ ଟେଷ୍ଟଟା କେହି ବି କେବେ ବି ଭୁଲି ପାରନ୍ତେ। ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଚା ହେଇଗଲାଣି। ଏବେ ମୁଁ ଚାକୁ ଛାଣି ନେବି। ଚାଲନ୍ତୁ, ଦେଖନ୍ତୁ, ଏମିତି ବଢ଼ିଆ ସେ ଫୁଟିଗଲା ନା, ଦେଖିଲେ ନା? ପିଇଲା ବେଳକୁ ମନଟା ମାନେ ଏତେ ଫ୍ରି ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଚା ଗୁଡ଼ାକୁ ମୁଁ ଛାଣି ନେବି। ଚାହାରେ ତ ମେରିଗୋଲ୍ଡ ବିସ୍କୁଟ୍ ହେଉ, ନହେଲେ ଗୁଡ୍ ଡେ ବିସ୍କୁଟ୍ ହେଉ, ନହେଲେ ଖାଲି ଚାଟା ବି ଏଇଟା ବି ପିଇଲେ ବି ନା ବହୁତ ବଢ଼ିଆ ଲାଗିଥାଏ। ମୁଣ୍ଡ ବିନ୍ଧା ଯଦି ହେଉଥିବ, ମାନେ ଏମିତି ପ୍ରକାର କରିକି ପିଅନ୍ତୁ, ଦେଖିବେ ୟାର ଟେଷ୍ଟ ପୁରା ବଢ଼ିଆ ଲାଗିଥାଏ। ଏମିତି ଥରେ ଟ୍ରାଏ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଏଇ ଚାର ଟେଷ୍ଟଟା ବହୁତ ବଢ଼ିଆ। ନିହାତି ଥରେ ଟ୍ରାଏ କରନ୍ତୁ, କମେଣ୍ଟ ବି କରିବେ।